କ୍ରାଇମ୍ କ୍ୟାପିଟାଲ ଭୁବନେଶ୍ୱର। ଆଖି ପିଛୁଳାକି ହେଉଛି ଲୁଟ୍, ସବୁଠି ବ୍ଲାକ୍ ପଲସର ଆତଙ୍କ। ଟାର୍ଗେଟରେ ବରିଷ୍ଠ ନାଗରିକ ଓ ଛାତ୍ରଛାତ୍ରୀ। ଚେନ୍ ସ୍ନାଚିଂ ସହ ହେଉଛି ମୋବାଇଲ ଓ ମନି ପର୍ସ ଲୁଟ୍। ରାଜଧାନୀରେ ମାତିଛନ୍ତି ପେସାଦାର ଲୁଟେରା, ଏମାନଙ୍କ ଭିତରେ ଅଛନ୍ତି ରାଜ୍ୟ ବାହାରର ଅପରାଧୀ। କେତେବେଳେ ଗାଡ଼ି ଅଟକାଇ ମୁହଁରେ ନିଶା ସ୍ପ୍ରେ କରି ଲୁଟି ନେଉଛନ୍ତି, ତ ଆଉ କେତେବେଳେ ଆଖି ପିଛୁଳାକେ ମୋବାଇଲରେ କଥା ହେଇ ଯାଉଥିବା ଲୋକଙ୍କ ପାଖରୁ ମୋବାଇଲ ଝାମ୍ପି ନେଇ ଚମ୍ପଟ ମାରୁଛନ୍ତି ଅପରାଧୀ। କିଛିଦିନ ତଳେ ଜଣେ ଛାତ୍ରଙ୍କ ମୁହଁରେ ନିଶା ସ୍ପ୍ରେ କରି ତାକୁ ଲୁଟିବା ସହ ମାଡ଼ ମାରି ଲହୁଲୁହାଣ କରିଥିଲେ ବ୍ଲାକ୍ ପଲସର ଗ୍ୟାଙ୍ଗର ଅପରାଧୀ। ସ୍ମାର୍ଟ ସିଟିର ଶହୀଦନଗର, ନାପଲି, ଚନ୍ଦ୍ରଶେଖରପୁର, ଖାରବେଳନଗର, ମଞ୍ଚେଶ୍ୱର ସହ ଖଣ୍ଡଗିରିରେ ବଢ଼ୁଛି ବ୍ଲାକ୍ ପଲସର ଗ୍ୟାଙ୍ଗର ଆତଙ୍କ। ତେବେ ଲୁଟ୍ର ଶିକାର ଯୁବକଙ୍କ ଅଭିଯୋଗ, ଲୁଟ୍ ନେଇ ଥାନାକୁ ଅଭିଯୋଗ କରିବାକୁ ଗଲେ ପୋଲିସ ଲୁଟ୍ କଥା ନ କହି ହଜି ଯାଇଥିବା କଥା ଏଫଆଇଆର୍ରେ ଲେଖିବାକୁ ବାଧ୍ୟ କରୁଛି। ନୂଆପଲ୍ଲୀ ଥାନାକୁ ଗଲୁ, ଆମେ ପହଞ୍ଚିଲା ପରେ ଆଉ ସମାନ ସମାନ ଚାରିଜଣ ଝିଅ ଆଉ ଜଣେ ପୁଅ, ଟୋଟାଲ ପାଞ୍ଚ ଜଣ ଆସିଲେ। ସେ ସମାନ କହିଲେ ଯେ ଏଇମାନେ ହିଁ ଆମର ଫୋନ୍ ନେଇଛନ୍ତି। ଆମେ ସମସ୍ତେ ସେଇଠି ମିଶିକି ଏଫଆଇଆର୍ ଲେଖିଲୁ, କିନ୍ତୁ ଗୋଟେ ଜିନିଷ ଆମେ ଏଫଆଇଆର୍ ଲେଖିପାରିଲୁନି ଯେ ଆମ ଫୋନ୍ଟା ତିନିଜଣ ଯୁବକ ଆସିକି ଗାଡ଼ିରେ ଆମଠୁ ନେଇକି ପଳେଇଲେ, ଆମେ ସେଇ ଜିନିଷ ଲେଖିପାରିଲୁନି। ଆମକୁ ସେମାନେ କହିଲେ ଯଦି ଏଇଭଳିଆ ତୁମେ ଲେଖିଦେବ ତାହେଲେ ତୁମ ଫୋନ୍ ମିଳିବା କଷ୍ଟ ହେବ, ତୁମେ ଲେଖିବନି। ତୁମେ ଲେଖିବ, ଆମେ ଏଇ ଜାଗାରୁ ଆମେ ଯେମିତି ୟୁକୋ ବ୍ୟାଙ୍କ ଗଳିରୁ ସିଆର୍ପି ଗଲାବେଳକୁ ବାଟରେ ଆମ ଫୋନ୍ଟା କେଉଁଠି ଖସି ପଡ଼ିଛି, ତୁମେ ଏଇଆ କହିବ। ଯଦି ଏଇଆ କହିବ ତାହେଲେ ତୁମ ଫୋନ୍ଟା କାଲି ଆମେ ଟ୍ରାକିଂରେ ପକେଇକି ତୁମ ଫୋନ୍ଟା ଧରିବା ପାଇଁ ଟ୍ରାଏ କରିବୁ। ପୋଲିସର ଅପରାଗତା କାରଣରୁ ହେଉଛି ବୋଲି ଭାବୁଛୁ, କାରଣ ବାରମ୍ବାର କେସ୍ ଘଟୁଛି। ଯେତେବେଳେ ଆମେ ଅଭିଯୋଗ କରିବା ପାଇଁ ଯାଇଛୁ, ଜାଣିପାରୁଛୁ ପୂର୍ବ ଦିନରୁ ବି ଏମିତି ଚାରି ପାଞ୍ଚଟା କେସ୍ ଆସିଛି, ଆଉ ଆମେ ଗଲା ସମୟରେ ଯେ ଦଶ ପନ୍ଦର ମିନିଟ୍ ଭିତରେ ବି ଚାରିଜଣ ଲୋକ ଆସିଥିଲେ। ଚାରି ପନ୍ଦର ମିନିଟ୍ ଭିତରେ ଯଦି ଗୋଟିଏ ଅଞ୍ଚଳରୁ ଚାରିଜଣଙ୍କର ମୋବାଇଲ ଚୋରି ହେଉଛି, ସାରା ସହରରେ କେତେ ହେଉଥିବ? ତେଣୁ ସେମାନେ ଗୁରୁତ୍ୱର ସହିତ ନେଉନାହାନ୍ତି। ଯଦି ଜାଣିପାରୁଛୁ ଆମେ, ଆମକୁ ବି କହିଛନ୍ତି କାଲି ଏମିତି ନେଇଥିଲେ ଚାରିଟା କି ଆମ ପାଖକୁ ଆସିଛି। ଯଦି ପୂର୍ବ ଦିନର ଚାରିଟା, ତା ପୂର୍ବ ଦିନ ଚାରିଟା ଗୋଟେ ଥାନାରୁ ଆସୁଛି, ତାହେଲେ ପନ୍ଦର କୋଡ଼ିଏଟା ଥାନାରୁ ଗୋଟେ ସମୟରେ କେତେ ଚୋରି ହେଉଥିବ? ତେଣୁ ସେମାନେ ଗୁରୁତ୍ୱର ଦେଉନାହାନ୍ତି ବୋଲି ଏଇଭଳିଆ ଘଟଣା ଘଟୁଛି। ବୁଧବାର ଜଣେ ମୋବାଇଲ ଲୁଟେରାକୁ କାବୁ କରିଛି ଶହୀଦନଗର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ। ପୂର୍ବରୁ ଶହୀଦନଗର ଥାନାରେ ପାଖାପାଖି ଶହେରୁ ଉର୍ଦ୍ଧ୍ୱ ମୋବାଇଲ ଜବତ ହେବା ସହ ପାଞ୍ଚ ଜଣ ଲୁଟେରାକୁ କୋର୍ଟ ଫରୱାର୍ଡ କରିଥିଲା ପୋଲିସ। ବୁଧବାର ପୁଣି ଚାଳିଶ ମୋବାଇଲ ଜବତ ସହ ଜଣକୁ ଗିରଫ କରାଯାଇଛି। ବ୍ଲାକ୍ ପଲସର ଗ୍ୟାଙ୍ଗକୁ ଧରିବାକୁ କମିଶନରେଟ୍ ପୋଲିସ ସ୍ପେଶାଲ ଡ୍ରାଇଭ ଚଳାଇଥିବା କଥା କହିଛନ୍ତି ଭୁବନେଶ୍ୱର ଡିସିପି। ବିଗତ କିଛି ଦିନରେ ଆମେ ଟିକେ ସ୍ପେଶାଲ ଡ୍ରାଇଭ ମୋବାଇଲ ଉପରେ ଫୋକସ ଆରମ୍ଭ କରିଛୁ। ୟା ପୂର୍ବରୁ ମଧ୍ୟ ପାଖାପାଖି ଗୁଡ଼ାଏ ମୋବାଇଲ ଶହୀଦନଗର ଥାନାରେ ଜବତ ହୋଇଥିଲା। ସ୍ପେଶାଲ ସ୍କ୍ୱାଡ୍ ଶହୀଦନଗର ଥାନା ପୋଲିସ ଡ୍ରାଇଭ କରିବା ଫଳରେ ଏବେ ଆଜି ଚାଳିଶଟି ମୋବାଇଲ ଆମେ ଆପଣମାନଙ୍କୁ ଦେଖାଇଲୁ, ଯେଉଁଟା ବିଗତ କିଛି ଦିନରେ ଜବତ ହୋଇଛି। ତା କ୍ରମରେ ପାଞ୍ଚ ଜଣ ସ୍ନାଚର ଗିରଫ ହୋଇକି ଫରୱାର୍ଡ ହୋଇସାରିଛନ୍ତି, ଆଉ ଜଣେ ସ୍ନାଚର ଆଜି ଗିରଫ ହୋଇ କୋର୍ଟ ଫରୱାର୍ଡ ହେବ। ରାଜଧାନୀର ଗଳି କନ୍ଦିରେ ବ୍ଲାକ୍ ପଲସର ଆତଙ୍କ, ଟିକେ ଅନ୍ୟ ମନସ୍କ ହେଲେ ଆପଣ ବି ହୋଇପାରନ୍ତି ଲୁଟ୍ର ଶିକାର। ଏବେ ପ୍ରଶ୍ନ, ବ୍ଲାକ୍ ପଲସର ଗ୍ୟାଙ୍ଗର ଆତଙ୍କକୁ କେବେ ଖତମ କରିବ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ସନ୍ତୋଷ ଜରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।